କୃଷ୍ଣ କହିଛନ୍ତି ଯେ ଏହି ଧରା ପୃଷ୍ଠରେ ଯିଏ ବି ଜନ୍ମଗ୍ରହଣ କରିବ, ତାକୁ ପ୍ରକୃତିର ସମସ୍ତ ନିୟମ ମାନିବାକୁ ପଡ଼ିବ। ଜନ୍ମ, ମୃତ୍ୟୁ, ଦୁଃଖ, କଷ୍ଟ ଏସବୁରୁ କିଛି ବି କେହି ପରିବର୍ତ୍ତନ କରିପାରିବେ ନାହିଁ। ଠିକ୍ ସେହିପରି ଜଗତର ନାଥ ଜଗନ୍ନାଥ ମଧ୍ୟ ସମସ୍ତଙ୍କୁ ଏହି ଶିକ୍ଷା ଦିଅନ୍ତି। ତାଙ୍କୁ ମଧ୍ୟ 15 ଦିନ ଯାଏଁ ଜ୍ୱର ହୁଏ। ଡାକ୍ତର ଆସନ୍ତି ଏବଂ ସେହି ସମୟରେ ମହାପ୍ରଭୁ 56 ଭୋଗକୁ ଛାଡ଼ି ବୈଦ୍ୟଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିଥାନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଜ୍ୱର ହୁଏ କାହିଁକି? ଏହି ସମୟରେ ମନ୍ଦିର କାହିଁକି ବନ୍ଦ ରହେ? କ'ଣ ସତରେ ଜଗନ୍ନାଥ ଭକ୍ତଙ୍କ ପାଇଁ କିଛି ବି କରିପାରନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରନ୍ତି ଏବଂ ତାପରେ ତାଙ୍କୁ 15 ଦିନ ଯାଏଁ ଜ୍ୱର ହୁଏ। ମହାପ୍ରଭୁ ଏହାର ପ୍ରତିକାର ପାଇଁ ସାଧାରଣ ମନୁଷ୍ୟଙ୍କ ଭଳି ଚିକିତ୍ସିତ ହୁଅନ୍ତି ଏବଂ ଦେହ ଭଲ ହେବା ପରେ ସେ ମାଉସୀ ଘରକୁ ଯାଆନ୍ତି, ଯାହାଫଳରେ ଅନୁଷ୍ଠିତ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରଥମେ ଜାଣିବା ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ସ୍ୱୟଂ ଆବିର୍ଭୂତ ହୋଇଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ନାନ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନଠାରୁ ସ୍ନାନ ଯାତ୍ରା ପ୍ରଚଳିତ ହୋଇ ଆସୁଛି। ଏହି ଦିନକୁ ମହାପ୍ରଭୁଙ୍କ ଜନ୍ମଦିନ ବୋଲି ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପ୍ରତ୍ୟେକ ଦିନ ଅପ୍ରତ୍ୟକ୍ଷ ଭାବରେ ହୋଇଥାଏ, କିନ୍ତୁ ସ୍ନାନ ଯାତ୍ରା ଦିନ ସେ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସ୍ନାନ ପାଇଁ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଥିବା ମା ଶୀତଳା ଦେବୀଙ୍କ ସାମ୍ନାରେ ଥିବା ସୁନା କୂଅର ଜଳ ବ୍ୟବହୃତ ହୋଇଥାଏ। ତିନି ଠାକୁରଙ୍କ ସ୍ନାନ ପାଇଁ ସେ କୂଅରୁ 108 ଗରା ଜଳ କଢ଼ାଯାଏ, ଯେଉଁଥିରୁ ଶ୍ରୀ ଜଗନ୍ନାଥ 35 ଗରା ଜଳରେ ସ୍ନାନ କରନ୍ତି, ଶ୍ରୀ ବଳଭଦ୍ର 33 ଗରା ଜଳରେ ସ୍ନାନ କରନ୍ତି, ମା ସୁଭଦ୍ରା 22 ଗରା ଜଳରେ ସ୍ନାନ କରନ୍ତି ଏବଂ ଶ୍ରୀ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥାନ୍ତି। ଏହି ସ୍ନାନ ପରେ ତିନି ବିଗ୍ରହଙ୍କୁ ଅଣସର ଗୃହକୁ ନିଆଯାଏ, କାରଣ ଏହା ପରେ 15 ଦିନ ଯାଏଁ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଏହି ସମୟରେ ମନ୍ଦିର ମଧ୍ୟ ବନ୍ଦ ରୁହେ ଏବଂ ମହାପ୍ରଭୁ 56 ଭୋଗ ଛାଡ଼ି ବୈଦ୍ୟଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତି। ସେଥିରେ ତାଙ୍କୁ ଖାଇବା ପାଇଁ ହାଲୁକା ଖାଦ୍ୟ ଦିଆଯାଏ ଏବଂ ପିଇବା ପାଇଁ କାଢ଼ ତିଆରି କରି ଦିଆଯାଏ। ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର ହୁଏ କାହିଁକି? ଏହା ହେଉଛି ମହାପ୍ରଭୁଙ୍କ ସେହି ପରମ ଭକ୍ତଙ୍କ କଥା, ଯାହାଙ୍କ ନାମ ଥିଲା ମାଧବ ଦାସ। ତାଙ୍କର କେହି ନଥିଲେ ମଧ୍ୟ ସେ ଶ୍ରୀ ଜଗନ୍ନାଥଙ୍କୁ ହିଁ ତାଙ୍କର ସବୁକିଛି ମାନନ୍ତି। ସେ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରନ୍ତି ଏବଂ ସବୁବେଳେ ତାଙ୍କର ଭଜନ କୀର୍ତ୍ତନ କରନ୍ତି। ଦିନକର କଥା, ତାଙ୍କର ଦେହ ଅସୁସ୍ଥ ହେବାକୁ ଲାଗିଲା। ଧୀରେ ଧୀରେ ସେ ଆହୁରି ଦୁର୍ବଳ ହେବାକୁ ଲାଗିଲେ। ସେ ବିଛଣାରୁ ମଧ୍ୟ ଉଠି ପାରିଲେ ନାହିଁ। ଯେହେତୁ ତାଙ୍କର କେହି ବି ନଥିଲେ, ଅନ୍ୟ ଲୋକମାନେ ତାଙ୍କର ସାହାଯ୍ୟ ପାଇଁ ଆସନ୍ତି, କିନ୍ତୁ ମାଧବ ଦାସ କହନ୍ତି, "ମୋର କାହାରି ସାହାଯ୍ୟ ଦରକାର ନାହିଁ। ସବୁକିଛି ସେ ଜଗନ୍ନାଥଙ୍କ ହାତରେ। ସେ ହିଁ ମୋତେ ସାହାଯ୍ୟ କରିବେ।" ଧୀରେ ଧୀରେ ତାଙ୍କର ଅବସ୍ଥା ଆହୁରି ଜଟିଳ ହେବାକୁ ଲାଗିଲା। ସେ ତାଙ୍କର ଲୁଗାପଟାରେ ମଳମୂତ୍ର ତ୍ୟାଗ କରିବାକୁ ଲାଗିଲେ। ଫଳରେ ମହାପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କ ଏମିତି ଅବସ୍ଥା ଦେଖିପାରିଲେ ନାହିଁ ଏବଂ ସେ ନିଜେ ତାଙ୍କରି ସେବା କରିବାକୁ ଚାଲିଗଲେ। ମହାପ୍ରଭୁ ମାଧବଙ୍କ ସମସ୍ତ ସେବା କରୁଥାନ୍ତି। କିଛି ଦିନ ପରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ସେ ଯେତେବେଳେ ତାଙ୍କର ଚେତା ଫେରି ପାଇଲେ, ମହାପ୍ରଭୁଙ୍କୁ ତାଙ୍କର ସେବା କରୁଥିବାର ଦେଖିଲେ ଏବଂ ସେ ଜଗନ୍ନାଥଙ୍କୁ ଚିହ୍ନି ପାରିଲେ। ମାଧବ ଦାସ କାନ୍ଦି କାନ୍ଦି ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ, "ହେ ପ୍ରଭୁ, ଆପଣ ଏ ଜଗତର ସୃଷ୍ଟିକର୍ତ୍ତା। ଆପଣଙ୍କ ଆଦେଶରେ ହିଁ ସୂର୍ଯ୍ୟ ଚନ୍ଦ୍ର ଆତଯାତ କରୁଛନ୍ତି। ଆପଣଙ୍କ ଇଚ୍ଛା ବିନା ସାଧାରଣ ପତ୍ରଟିଏ ମଧ୍ୟ ହଲିପାରିବ ନାହିଁ। ଆପଣ ଚାହିଁଥିଲେ ମୋର ଜ୍ୱର ଭଲ ହୋଇଯାଇଥାନ୍ତା, କିନ୍ତୁ ଆପଣଙ୍କୁ ମୋର ସେବା କରିବାର କ'ଣ ଆବଶ୍ୟକ ପଡ଼ିଲା ମହାପ୍ରଭୁ?" ଏହା ଶୁଣି ଶ୍ରୀ ଜଗନ୍ନାଥ କହିଲେ, "ହେ ମାଧବ ଦାସ, ବିଧିର ବିଧାନକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ସମସ୍ତ ଜୀବଙ୍କୁ ତାଙ୍କର କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ତେଣୁକରି ଯଦିଓ ମୁଁ ତୁମର ଦୁଃଖ କଷ୍ଟ ହରଣ କରିନେବି, ଏହାର ପ୍ରତିକାର ପାଇଁ ତୁମକୁ ଆଉ ଏକ ଜନ୍ମ ନେବାକୁ ପଡ଼ିବ। ତେଣୁକରି ମୁଁ ଚାହେଁ ନାହିଁ ଯେ ଏ ସାଧାରଣ କାର୍ଯ୍ୟ ପାଇଁ ମୋର ଭକ୍ତ ଆଉ ଏକ ଜନ୍ମ ନେଉ। ହେ ମାଧବ ଦାସ, ତୁମରି ଭାଗରେ ଆହୁରି 15 ଦିନର ଜ୍ୱର ବାକି ଅଛି, ଯାହାକି ମୁଁ ମୋ ନିଜ ଦେହକୁ ନେଇଯାଉଛି। ଏତିକି କହି ଶ୍ରୀ ଜଗନ୍ନାଥ ସେଠାରୁ ଚାଲିଗଲେ ଏବଂ ମାଧବ ଦାସ ଭଲ ହୋଇଗଲେ। ବନ୍ଧୁଗଣ, ସେହି ଦିନଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 15 ଦିନ ଯାଏଁ ଜ୍ୱର ହୋଇଥାଏ ଏବଂ ସେ ମଧ୍ୟ ଜଣେ ରୋଗୀଙ୍କ ସଦୃଶ ଚିକିତ୍ସିତ ହୁଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରକୃତରେ ଭକ୍ତ ବତ୍ସଳ ଅଟନ୍ତି।